ଆଚ୍ଛା କହିଲ ଦେଖି ସକାଳୁ ଉଠେ ଘର ଚାରିପାଖେ ବୁଲି ଆସେ। ପ୍ରଶ୍ନଟି ଆଉଥରେ କହି ରଖୁଛି। ସକାଳୁ ଉଠେ ଘର ଚାରିପାଖେ ବୁଲି ଆସେ। ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ଝାଡ଼ୁ। ଆଚ୍ଛା କହିଲ ଦେଖି ଏମିତି କେଉଁ ଫଳ ଅଟେ ଯାହାକୁ ଆମେ ନ ଧୋଇ ଖାଇଥାଉ? ପ୍ରଶ୍ନଟି ଆଉଥରେ କହି ରଖୁଛି। ଏମିତି କେଉଁ ଫଳ ଅଟେ ଯାହାକୁ ଆମେ ନ ଧୋଇ ଖାଇଥାଉ? ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ପରିଶ୍ରମର ଫଳ। ଆଚ୍ଛା କହିଲ ଦେଖି କେଉଁଟି ମହାସାଗର ଅଛି କିନ୍ତୁ ପାଣି ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି। କେଉଁଟି ମହାସାଗର ଅଛି କିନ୍ତୁ ପାଣି ନାହିଁ? ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ମାନଚିତ୍ରରେ। ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ। ଆଚ୍ଛା କହିଲ ଦେଖି ଜଣେ ବାଳକକୁ କ'ଣ ବୃଦ୍ଧ କରିଦିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି। ଜଣେ ବାଳକକୁ କ'ଣ ବୃଦ୍ଧ କରିଦିଏ? ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ବୟସ। ଆଚ୍ଛା କହିଲ ଦେଖି ନିଜ ଇଚ୍ଛାରେ ଅଣ୍ଡା ଦେଉଥିବା ପ୍ରାଣୀର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି। ନିଜ ଇଚ୍ଛାରେ ଅଣ୍ଡା ଦେଉଥିବା ପ୍ରାଣୀର ନାମ କ'ଣ? ଫ୍ରେଣ୍ଡସ୍, ଆନ୍ସରଟି ଜାଣିବା ପୂର୍ବରୁ ନିଜର ଆନ୍ସରଟିକୁ କମେଣ୍ଟ ନିହାତି କରନ୍ତୁ। ଏହାର ଉତ୍ତର ହେଉଛି ରାଣୀ ମହୁମାଛି। ଆଚ୍ଛା କହିଲ ଦେଖି ଏମିତି କେଉଁ ଜିନିଷ ଅଟେ ଯାହା ପୁଅ ଜୀବନରେ ଥରେ କରିଥାଏ ଓ ଝିଅ ତାହାକୁ ବାରମ୍ବାର କରିଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି। ଏମିତି କେଉଁ ଜିନିଷ ଅଟେ ଯାହା ପୁଅ ଜୀବନରେ ଥରେ କରିଥାଏ ଓ ଝିଅ ତାହାକୁ ବାରମ୍ବାର କରିଥାଏ? ଏହାର ଉତ୍ତର ହେଉଛି ମଥାରେ ସିନ୍ଦୁର ଲଗାଇବା କାମ। ଓକେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ରହୁଛି। ବାଏ ବାଏ, ଟେକ୍ କେୟାର।